ଏମିତି ଗୋଟେ କରିଦେ ଆଗେ ଆରମ୍ଭ କର। ଅସୁବିଧା ପିଲା ଯୋଉ କ୍ଲାସ ରୁମରେ ବସିବା କଥା ଏବେ କାଟିଦେ ଆକୁ ରଖିବୁନି ଏ କ୍ଲାସ ଆରମ୍ଭ ନଥିଲେ ତ ଗୋଟେ ନୂଆ ବିଷୟ ପଢିବା ହେଲା। କୋଉ ବିଷୟ ପଢିବା ସେ କଥା ତୁମେ ମାନେ କହିବ। ଆମେ ଆଜି ଏମିତି ଗୋଟେ ବିଷୟ ପଢିବା ଯେଉଁଥିରୁ କି ଆମେ ଆମର ପୂର୍ବପୁରୁଷ, ଆମ ଦେଶର ଐତିହ୍ୟ, ଆମ ଦେଶର ସଂସ୍କୃତି, ଆମ ଦେଶର ପରମ୍ପରା ଏବଂ ଆମ ଦେଶରେ ଚାଲିଥିବା ଆମ ଦେଶର ବିଷୟରେ ଅତୀତରେ ଘଟି ଯାଇଥିବା ସମସ୍ତ କଥା ସେଥିରେ ଲିପିବଦ୍ଧ ହେଇଅଛି। ଭାରତ କେମିତି ଗୋଟିଏ ଦେଶ, ସେ ଦେଶକୁ କୋଉ କୋଉ ମାନେ ଆକ୍ରମଣ କରିଛନ୍ତି, କୋଉ କୋଉ ମାନେ ବ୍ୟବସାୟ ବାଣିଜ୍ୟ କରିବାକୁ ଆସିଛନ୍ତି, କେମିତି ଭାରତ ଉଦ୍ଭାବନ ହେଲା। ଯୋଉ ଆମର ଅଛି କଣ ପୃଥିବୀ ମାନଚିତ୍ରରେ ଆମର ଭୂଗୋଳକରେ କଣ ହେଲା ଆରେ ଏଟା କଣ